ହାଇ ମୁଁ କହିଲି ତମେ ଯଦି ଯାହା କହୁଛ ମେଡିସିନ ଖାଇବନି ମୁହଁ ମାରି ଫଟେଇ ଦେବି ସେଇଠି ତମର। ମେଡିସିନ ଖାଇବିନି। ନାଇଁ ଖାଇବନି ନାଇଁ ଲୋ ବୋବା। କଣ ତମେ କହୁଥିଲ ଗୋଟେ ଦିନ ଦରକାର ପଇଲେ 24 ଘଣ୍ଟା ଦିନ ରାତି ଯେତେବେଳେ ହବ ଏବେ ମାତ୍ର 1.5 ଘଣ୍ଟା ଶୁଣିକିରି ତମର କାଢି ପାରି ଯାଉଛି। ଆଉ 1.5 ଘଣ୍ଟା ମାନେ ଚାହିଁଲ ସିଏ ପୁରା ଖାଇବ ମାନେ ସେ ପୁରା ଠିଆ ହେଇକି ରହିବ ନା ବାହାରିବ ନା କଣ ତା ହବ। ମାନେ ମୁଁ ସେତେବେଳକୁ ପୁରା ଇଏ ହେଇଯାଇଥିବି କଣ କହିଲ ହଁ। ଜାଣି ତ ବୁଢୀ ଲୋକ ଇଏ ଯୋଉ ଶୀତ ହଉଛି ମୁଁ ଆଉ ନଥେଇବି ବୋଧେ। ଆରେ ସତ କଥା ସିଏ ଜମା ମାନେ କଣ ନା ଶୋଇବ ନା ବାହାରିବ ସିଏ ସେମିତି ଠିଆ ହେଇଥିବ। ମତେ ବିରକ୍ତିଆ ଲାଗିବନି। ଯେତେ ମାରିବା କଥା ମାରିବ। ଆଁ ଯେତେ ପୁରେଇକି ମାନେ ପୁରେଇକି କଷିବା କଥା କଷିବ ଟୋକି ଭାଇ ଛିନ୍ ଛିନ୍ ବାଜିବ ଲାଷ୍ଟକୁ। ଛି ଆଉ କଣ ମରିଯିବନି ସେ ଗୋଟେ। ବିରକ୍ତିଆ ଲାଗିବ ସେଗୁରା ଛି ଯୋଉ 2 ମିନିଟ୍ ଅଛି ଠିକ୍। ଫାଷ୍ଟ ଟା ଯାହା ବି ହେଲେ ମାନେ କଣ 10 ମିନିଟ୍ ସେକେଣ୍ଡ ଟା ଯାହା ବି ହେଲେ ସେଇ ଶୁଣ 15 ମିନିଟ୍। ଆମେ ଯେତେ ପୁରୁଣା ହେଲେ ବି ହଁ। ହେଲା ହଁ ହାଲୋ। ହଁ କୁହ। ଯେତେ ପୁରୁଣା ହେଲେ ବି ହୁଁ। କିନ୍ତୁ ତମ ପାଇଁ ସେଇଟା ନୂଆ। କାହା ପାଇଁ? ହାଲୋ। କଣ? ମାନେ ତମର ଯେତେ ପୁରୁଣା ହେଲେ ବି ମୋ ପାଇଁ ନୂଆ ତ ନା କଣ କହୁଛ? ହଁ। ହଁ। ଆଉ ଶୁଣ ଆମ ପାଇଁ ସେ ଯେତେ ନୂଆ ଯୋଉ ପୁରୁଣା ହେଲେ ବି ହଁ। ଶୁଣ ମାନେ ସତ କଥାଟା କହୁଛି। ହଁ। ସିଏ କଣ ହେଇଛି ଜାଣିଛ? କଣ? ଗୋଟେ କଣ? ମାନେ ବୁଝିପାରୁନ? ନା ତମେ ରୁହ ତ ଟିକେ ଜୋରେ କହୁନ ପୁଣି ଶୁଣିବ। ମୁଁ ଏଟା ରୋଡରେ ଅଛି ତ ଟିକେ ଆଗକୁ ଯାଇ କହୁଛି। ହଁ ଶୁଣ ମୁଁ କହୁଛି। ହୁଁ। ଯୋଉ ଗୋଟେ ହଉଛି ପୁଅ ପିଲାଟା ହୁଁ। ହେଲା। ହୁଁ। ତା ସାଙ୍ଗକୁ ମାନେ ମ୍ୟାରେଜ କରିବ ସିଏ ଗୋଟେ ଲୋକ। ହାଁ। ମାନେ କଣ ବୁଝିପାରୁନ କଣ ତମ କଥା ମତେ କିଛି ଶୁଭୁନି। ନେଟୱାର୍କ ଉପରେ ବସି ଯାଉନୁ। ତମେ ଜୋରରେ ସିନା କହିଲେ ଶୁଭିବ। ମୁଁ କହିଲି ହୁଁ। ଗୋଟେ ହଉଛି ମ୍ୟାରେଜ ହେଲା। ହୁଁ ନାଇଁର ହୁଁ ଶୁଭୁଛି ନା ନାଇଁ? ହଁ ଶୁଭୁଛି। ଆଉ ଗୋଟେ ହଉଛି ବ୍ୟାଚଲର। ହୁଁ। ସିଏ ବି ଛାଡିବ ବୁଝିପାରୁଛ। ହୁଁ। ଛାଡିବ ନା ନାଇଁ? କଣ ଛାଡିବ? ଆଉ କଣ? ଆର ପରା ଶୁଣ ଯିଏ ମ୍ୟାରେଜ କରିଛି ତାର ପା ରସ ସବୁ ବୋହି ଯାଇଥିବ। ହୁଁ। ହ୍ୟାଲୋ। ହଁ କୁହ। ତାର ବୋହି ଯାଇଥିବ। ହୁଁ। ତମର ବୁଝିଲ ତମର ଆକୁ ଅଛି ଯେ ମୋର ନାହିଁ କଣ ଅଛି? କଲେ ଗାଧେ ପାଣି ବାହାରେ। ହ୍ୟାଲୋ। ହୁଁ। ନାଇଁ ତମେ ଆସିଥିଲ ଦେଖିବାକୁ? ତମେ ଦେଖେଇଲେ ଦେଖିବି ନା ଆଉ ପୁଣି ନ ଦେଖିଲେ କୋଉଠି ଦେଖିବି। ଆ ଦେଖିବ ଆଉ ବ୍ୟସ୍ତ ହଉଛ କାଇଁ? ହଁ ତ ବ୍ୟସ୍ତ ହଉଛି ଆଉ। ଭାରି ଇଚ୍ଛା ହଉଛି। ହଁ ଇଚ୍ଛା ବହୁତ ହଉଛି। ହୁଁ ହଁ। ତମେ ହେଲା ଆଜି ଭିଡିଓ କଲ କଲ ମୁଁ ଯୋଉ ତାରି ଭଳିଆ ତମକୁ ଟିକେ ଦେଖେଇ ଦିଏ। ଆଙ୍ଗୁଠି ଫାଙ୍ଗୁଡି ଯୋଉ ହ୍ୟାଲୋ। ହୁଁ। ଯୋଉ ନହେଲେ ଯୋଉ କଣ କହିଲ ବାଇଗଣ ଫାଇଗଣ ଟମାଟୋ ଫମାଟୋ ପିଆଜ ଲଙ୍କା ହୁଁ। ସବୁ ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ହୁଁ ଯାହା ପୁରେଇ ପକେଇବ ପୁରେଇ ପକାଅ। ସେ ନାରୀ ଜାତିଙ୍କ ପାଇଁ କି ସେ ବେଧେଇବାର କଳଙ୍କ। ହଁ ହଉଛନ୍ତି ଆକୁ ଭଲ ଲାଗୁଛି ହଉ। ଖାଲି ତ ବୁଝୁଛ ଯଦି ଖାଲି ହାଁ ହାଁ ହେଲ ଆଉ। ହଁ ହଁ ହଁ। ହ୍ୟାଲୋ। ହୁଁ। ଖାଲି ପୁରୁଷ ଜାତି ହାଁ ହାଁ ହେଲ। ହୁଁ ତମେ ତ ନାରୀ ଜାତି ଖାଲି ଲୋଭ ଦେଖଉଛ ଭଣିଆ କିଛି ନାହିଁ।
ଲୋଭ ମୁଁ ଦେଖଉଛି ଆଉ ତମେ ଯୋଉ କଥା କହୁଛ ଧରା ଦଉନ ନା ଛୁଆ ଦଉନ। ହୁଁ। ତତେ ଦେଖିଦେଲେ ରେ ହୁଁ କ୍ୟାମେରା ଅଫ୍ ହେଇଯାଉଛି ହୁଁ ମୋ ଫୋନର। ହୁଁ। ହଉ ଯାଅ ତମେ ମୁଁ ଯାଉଛି ଟିକେ ଶୋଇବି ହେଲା ନିଦ ମାଡୁଛି ଜୋରେ। ଏତେବେଳେ ମୁଁ ଥାନ୍ତି କି? ଆଁ ନିଦ ମାଡୁଛି। ଯୋଉଠୁ କି ତମ ବାହା ହବ ଜାଣିଲ ହୁଁ। ସେ ମାନେ ସକାଳେ ଆସିବ ରାତିରେ ଶୋଇବ ସକାଳେ ଛୁଆ ତାର ହୁଁ। ତମ ପାଖରେ। ହୁଁ। କଣ ଶିଖେଇବାକୁ ଆଁ କାହିଁ କଣ ମୁଁ କଣ ମାନେ ଯମ? ହଁ ତମେ ମାନେ ତାକୁ ହେଲା ମାନେ ତମକୁ ଶିଖେଇବାକୁ ପଡିବନି। ଜାଣିଲ। ହୁଁ ଆଁ ତାର କଣ ଥବ ଯେ ମତେ ତାକୁ ଶିଖେଇବାକୁ ପଡିବ। ତମର ତ ସରିଯାଇଥିବ ଆଉ ତାର କଣ? ମୋର ସରିଗଲେ ଚଳିବ ତାର ସରିଗଲେ ଅସୁବିଧା। ପ୍ରକୃତରେ ମୋର ଗୋଟେ ଇଚ୍ଛା ଥିଲା ଜାଣିଛ। କଣ? ପ୍ରକୃତରେ ଇଚ୍ଛା ଥିଲା କଣ ମୁଁ ଯଦି ଆଗରୁ ଏବେ ଯଦି ନ ବାହା ହେଇଥାନ୍ତି ମୁଁ ଗୋଟେ ମୁସଲିମ କି ହିଁ ବାହା ହେଇଥାନ୍ତି। ହୁଁ। ଜାଣିଲ। ହୁଁ। ହୁଁ। କାଇଁ? ଆଁ କାହିଁକି? ସିଏ ବହୁତ ମାନେ ସେ ସିନା ହଁ ଏମିତି ଖାଉଛନ୍ତି କିନ୍ତୁ ସେ ବହୁତ ବୁଝିଲା ସୁଝିଲା ଲୋକ। ଜାଣିଛ ନା ନାଇଁ? ହୁଁ। ମୁଁ ସେଇଟା ଜାଣିନି। ଆଁ ଜାଣିବାରେ ବି ଇଣ୍ଟରେଷ୍ଟ ବି ନାହିଁ। ହଁ କହୁନ। ଏଗୁଡାକ ଜାଣିବାର ବି ଇଣ୍ଟରେଷ୍ଟ ନାହିଁ। ହଉ ହଁ ହଉ କୁହ। ତମେ ଯାଅ ମୁଁ ଯାଉଛି ଶୋଇପଡେ ହେଲା ଟିକେ ଶୋଇପଡେ ତାପରେ ଉଠିକି ଯିବି।